ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ସବୁଠୁ ଭାଇରାଲ ମଙ୍କି, ଯାହାର ନାଁ ହେଉଛି ପଞ୍ଚ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜୀବନରେ ଆମ ମା ସବୁଠାରୁ ବୃହତ୍ତମ ଭୂମିକା ଗ୍ରହଣ କରିଥାନ୍ତି। କିନ୍ତୁ ଯେତେବେଳେ ଆମ ମା ଆମକୁ ସବୁଦିନ ପାଇଁ ଏ ଦୁନିଆରୁ ଛାଡ଼ି ଚାଲିଯାଆନ୍ତି, ଏ ଦୁନିଆରେ ଆମକୁ ସବୁ ଅନ୍ଧାର ଅନ୍ଧାର ଲାଗେ। ଯେହେତୁ ଆମେ ମଣିଷ, ଆମ ପାଖରେ ବୁଝିବାର କ୍ଷମତା ସମସ୍ତଙ୍କଠୁ ଅଧିକା ଅଛି। ସେଥିଲାଗି ଆମେ କେମିତି ନା କେମିତି କରି ନିଜକୁ ମ୍ୟାନେଜ କରିବାରେ ସଫଳ ହୋଇଥାଉ। କାରଣ ମାଙ୍କ ପରେ ଆମ ପାଖରେ ବାପା, ଦାଦା, ଖୁଡ଼ି, ଫ୍ୟାମିଲି ମେମ୍ବର ଅନ୍ୟାନ୍ୟ ମାନେ ଥାଆନ୍ତି। କିନ୍ତୁ ଏଇ ଜିନିଷଟି ଯେତେବେଳେ ଗୋଟେ ପଶୁ ସାଙ୍ଗରେ ହୁଏ, ସେତେବେଳେ ତାର ବୁଦ୍ଧି ଅନୁସାରେ ସେ ନିଜକୁ କେମିତି ମ୍ୟାନେଜ କରିଥାଏ, ଏଇ କଥା ଆମକୁ ପଞ୍ଚ ମଙ୍କି ଶିଖାଇ ଦେଇଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜାପାନର ଗୋଟେ ଚିଡ଼ିଆଖାନାରେ ଗୋଟେ ମଙ୍କିଟେ ଅଛି, ଯାହାର ନାମ ହେଉଛି ପଞ୍ଚ। ହଁ ଆଜ୍ଞା, ତାର ମା ତାକୁ ଜନ୍ମ ହେଲା ପରେ ତାକୁ ଛାଡ଼ି ଚାଲି ଯାଇଛି ଆଣ୍ଡ ତାକୁ କେବଳ 6 ମାସ ହୋଇଛି। ଆଣ୍ଡ 6 ମାସ ବୟସରେ ସେ ନିଜକୁ ଏତେ ଷ୍ଟ୍ରଙ୍ଗ କରି ନେଇଛି ଯେ ସେ ଗୋଟେ ଟୟ ମଙ୍କିକୁ ଧରି ନିଜର ମା ବୋଲି ଭାବୁଛି ଆଣ୍ଡ ତା ସହ ସେ ସବୁ ଦୁଃଖ ସୁଖ ସେୟାର କରୁଛି। ଯେତେବେଳେ ଅନ୍ୟ ମଙ୍କି ମାନେ ପଞ୍ଚକୁ ନିଜ ପାଖକୁ ଆସିବାକୁ ଦଉନାହାନ୍ତି, ସେହି ସମୟରେ ସେ ଟୟ ମଙ୍କି ସହ ଖେଳିବାକୁ ଲାଗୁଛି। ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ କି ଏହି ମଙ୍କି ଜଣକ ଯେଉଁ ଅରେଞ୍ଜ କଲରର ଟୟଟାକୁ ଧରିଛି, ସେ ହେଉଛି ଗୋଟେ ଟୟ ଆଣ୍ଡ ପଞ୍ଚ ତାକୁ ନିଜର ମା ବୋଲି ଭାବୁଛି ଆଣ୍ଡ ତା ସାଙ୍ଗରେ ସବୁ ଦୁଃଖ ସୁଖ ସେୟାର କରୁଛି। ଯେତେବେଳେ ତାକୁ ନିଦ ଲାଗୁଛି, ତାକୁ ସେ ହଗ୍ କରିକି ଶୋଉଛି। ଯେତେବେଳେ ତାକୁ କାନ୍ଦିବାକୁ ଇଚ୍ଛା ହେଉଛି, ସେ ତା ପାଖରେ ବସି କାନ୍ଦୁଛି। ଆଣ୍ଡ ଯେତେବେଳେ ତାକୁ ମଜା ଲାଗୁଛି, ସେ ଟୟ ସହ ମଜା କରୁଛି। ଆଣ୍ଡ ଏଇ ପଞ୍ଚ ମଙ୍କି ଆମକୁ ଜୀବନର ସବୁଠୁ ବଡ଼ ଲେସନ୍ ସାଥ ଦେଇ ଦେଇ ଯାଉଛି କି ଯଦି ତମକୁ ଜୀବନରେ ଖୁସି ରହିବାର ଅଛି, ସେ ଖୁସି ରହିବାର ବାଟ ତମକୁ ନିଜେ ହିଁ ଖୋଜି ବାହାର କରିବାକୁ ପଡ଼ିବ। କେବେ ହେଲେ ବି ଅଲଗା କାହା ଉପରେ ଡିପେଣ୍ଡ ହୋଇ ରହିବାକୁ ନ ପଡ଼େ। 6 ମାସର ହେଲେ ମଧ୍ୟ ତା ପାଖରେ ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧିରେ ତା ନିଜ ଜୀବନକୁ ସାଇତି ନେଇଛି ଆଣ୍ଡ ସେ ତା ଟୟ ସାଙ୍ଗରେ ବହୁତ ଖୁସିରେ ଅଛି। ଆପଣ ଭିଜୁଆଲ ଦେଖିଲେ ମଧ୍ୟ ଜାଣିପାରୁଥିବେ କି ସେ ଟୟକୁ ନିଜର ମା ବୋଲି ଭାବି ତାହା ସାଙ୍ଗରେ ସବୁ ଦୁଃଖ ସୁଖ ସବୁ ସେୟାର କରୁଛି ଆଣ୍ଡ ବହୁତ ଖୁସିରେ ମଧ୍ୟ ଅଛି। କିନ୍ତୁ ଯେତେବେଳେ ଦର୍ଶକ ବନ୍ଧୁ, ଗୋଟେ ମଣିଷ ଏଇ ସିଚୁଏସନରେ ଦେଇ ଗତି କରେ, ତା ଲାଗି ଏଇ ସିଚୁଏସନରୁ ବାହାରିବା ବହୁତ କଷ୍ଟ ଥାଏ। ବର୍ତ୍ତମାନ ବହୁତ ବଡ଼ ଖୁସିର କଥା ଏଇଟା କି ସେ ଗୋଟେ ମଣିଷ ନୁହଁ, ସେ ହେଉଛି ଗୋଟେ ମାଙ୍କଡ଼। କିନ୍ତୁ ମଙ୍କି ହେଲେ ମଧ୍ୟ ତା ପାଖରେ ଯେଉଁ ବୁଦ୍ଧି ଅଛି, ତାହା ମଣିଷମାନଙ୍କ ବୁଦ୍ଧିଠୁ ବହୁତ ଉପରେ। ତ ଏଥିଲାଗି ବର୍ତ୍ତମାନ ଏଇ ମଙ୍କି ପଞ୍ଚ ଟୋଟାଲି ସୋସିଆଲ ମିଡ଼ିଆରେ ସେନ୍ସେସନ୍ ହେଇସାରିଛି। ତା ନାଁରେ ଅଫିସିଆଲ ଫ୍ୟାନ୍ ପେଜ୍ ଇନଷ୍ଟାଗ୍ରାମରେ ଭାଇରାଲ ଚାଲିଛି। ତାର ଏଇ ରିଲ୍ସ ତାକୁ ବହୁତ ଲୋକଙ୍କ ପାଖରେ ପ୍ରଶଂସା ଅର୍ଜନ କରିବାରେ ସହାୟତା କରିଛି। କିନ୍ତୁ ବହୁତ ଲୋକ ମଧ୍ୟ ଏହାକୁ ଟ୍ରୋଲ୍ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁ ଲୋକମାନେ ଏହାକୁ ଟ୍ରୋଲ୍ କରୁଛନ୍ତି, ସେମାନଙ୍କୁ ଆଉ କ'ଣ କୁହାଯିବ, ଆପଣ କମେଣ୍ଟରେ ଜଣାନ୍ତୁ। ଆପଣମାନେ ମଧ୍ୟ ଯଦି ମଙ୍କି ପଞ୍ଚରୁ କିଛି ଇନ୍ସପାୟାର ହେଇଛନ୍ତି ଲାଇଫରେ, ତାହେଲେ କମେଣ୍ଟ କରନ୍ତୁ ୟେସ୍। ସୋ ଏଇଭଳି ଭାବରେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରୁଥାନ୍ତୁ। ତ ସେବେ ଯାଏଁ ରହିଲି, ଜୟ ଜଗନ୍ନାଥ।